Everyone, welcome to my channel. ਲੜਕੀ ਬਿਊਟੀਫੁਲ ਕਰ ਗਈ ਚੂਰ। ହାଏ ସାଙ୍ଗମାନେ, ଆମେ ରାତିରେ ଫୁଲ ତୋଳା ତୋଳି କରି ଆସି ଥୁଆ ଥୁଇ କରି ଏବେ ବାଲୁଙ୍କା ପୂଜା କରିବାକୁ ଯିବା ପାଇଁ ପ୍ରିପାରେସନ୍ କରୁଛୁ। ତ ଏଠିକି ଆମେ ଆସିଲୁ। ଏବେ ସମସ୍ତେ ଆସିବେ ଏଠିକି। ଆମେ ଏକଜୁଟ ହେଇକି ସବୁ ଝିଅମାନେ ବାଲୁଙ୍କା ପୂଜା କରିବାକୁ ପୋଖରୀ ତୁଠକୁ ଯିବୁ। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଆଜି ବାଲୁଙ୍କା ପୂଜା କେମିତି କଲି, ଇଭିନିଂ ପୂଜା କେମିତି କଲି, ମୁଁ ସେୟାର କରିବି, ଆପଣ ଦେଖିବେ। ଇଏ ହେଉଛି ରୂପା, ଆମ ପାପାଲି, ଲିପା, ଏମାନେ ସମସ୍ତେ ଆସିଗଲାନ୍ତି। ଆଉ କିଛି ପିଲା ଆସିନାହାନ୍ତି, ତ ଆସୁଛନ୍ତି। ତ ସେମାନେ ଆସିଲା ପରେ ଆମେ ବାଲୁଙ୍କା ପୂଜା କରିବାକୁ ଯିବୁ। ଆପଣ ମୋ ସହିତ ଏମିତି ରୁହନ୍ତୁ। ଆଉ ସାଙ୍ଗମାନେ, ଏ ଯେଉଁ ଟୁଆଁ ଟୁଇଁ ଦୁଇଟା ଦେଖୁଛନ୍ତି, ଇଏ ହେଉଛି ଟୁଆଁ ଟୁଇଁ ଦିଶା, ଲକି। ଇଏ ଶାଶା, ସମୀକ୍ଷା ସ୍ୱାଇଁ। ଏବେ ବର୍ଷା ହେଉନଥିଲା, କିନ୍ତୁ ଟିକେ ଟିକେ ପକାଉଥିଲା, କିନ୍ତୁ ବହୁତ ଜୋରେ ଖରା ଲାଗୁଥିଲା। ତ ସମସ୍ତେ ସେଥିପାଇଁକା ଛତା ନେଇକି ଆସିଲେ ଯିବା ପାଇଁ। ସମସ୍ତେ ଆସୁଛନ୍ତି ପଛରେ, ଆମେ ସବୁ ଯାଉଛୁ ଆଗରେ। ଏ ଶାଶାର ମୋର ଚାଲିଲୁ ଆଗେ ଆଗେ। ଆମେ ଏବେ ପହଞ୍ଚିନୁ ବାଲୁଙ୍କା ଯେଉଁଠି ପୋଖରୀ ତୁଠରେ। ତ ପହଞ୍ଚିକିରି ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି କେମିତି ବାଲୁଙ୍କା ପୂଜା କରୁଛୁ ଆଉ ସେଠି ସବୁ କ'ଣ ହେଉଛି। ଇଏ ଅନୁ ମ୍ୟାଡ଼ାମ୍ ଆସିଲେ। ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ବର୍ଷା ଯେତିକି ହେଇଗଲା ସକାଳୁ। ଦିଶା, ତୁ କୁଆଡ଼େ ଯାଉଛୁ? ଗୋଠ ଦେଇକି। କ'ଣ ପାଇଁ? ପୂଜା କରିବାକୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ମାନେ ଏଇଠି ଆମେ ଗୋଟେ ଗାଡ଼ିଆ ଅଛି ଠାକୁରଙ୍କ ପାଖରେ, ତ ଆମେ ସେଇଠି ଯାଇକି ବାଲୁଙ୍କା ପୂଜା କରିବୁ। ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ମାନେ ହରିସୁଖଦେବଙ୍କ ମନ୍ଦିର। ପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏବେ ଚାଲନ୍ତୁ, ମୋ ସାଙ୍ଗମାନଙ୍କ ସହିତ ଦେଖା କରାଉଛି। ସମସ୍ତେ ଆସିକି ପହଞ୍ଚିଗଲେ ଏବେ। ଏଇଠି ଠାକୁରଙ୍କ ପାଖରେ ଗୋଟେ ବହୁତ ବଡ଼ ଅଁଳା ଗଛ। ସେଠି ଆମେ ଗୋଟେ ଅଁଳା ପାଇଲୁ, ଆମେ ଦିଶାର ମୋର। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ବାଲୁଙ୍କା ପୂଜା ଗାଡ଼ିଆ ତୁଠରେ ଆରମ୍ଭ ହେଇଗଲା, ଯାହାକି ବାଲୁଙ୍କା ପୂଜା। ଏଠି ଠାକୁର ହୁଅନ୍ତି, ମାନେ ପାଣି ଭିତରେ ଦୁଇଟା ହାତ ବୁଡ଼େଇକି ବାଲି ଆଣନ୍ତି। ତ ତାପରେ ଆମେ ଠାକୁର ଗଢ଼ୁ, ସିନ୍ଦୁର ହଳଦୀ ଲଗେଇକି ଫୁଲ ଦେଇକି ପୂଜା କରୁ। ସେଠି ଆସନ୍ତୁ, ଦେଖନ୍ତୁ, ଅନୁ, ଲିପା ସେଠି ପୂଜା କରୁଛନ୍ତି। ଆଉ ସେ ଅଲଗା ଗାଁରୁ ସବୁ ଆସିକି ସେଠି ପୂଜା କରୁଛନ୍ତି। ଦେଖନ୍ତୁ, ବାଲିରେ କେମିତି ଗଢ଼ା ହେଉଛନ୍ତି ଠାକୁର। ଦୁଇଟା ଠାକୁର ହେବେ ଆଉ ଗୋଟେ ଉପରେ ଚଉରା ହୁଏ। ଯେଉଁମାନେ ଦେଖୁଥିବେ ମୋ ଚ୍ୟାନେଲରେ, ତ ଯେଉଁମାନଙ୍କ ଗାଁରେ ହେଉଥିବ, ସେମାନେ ନିଶ୍ଚିନ୍ତ ଜାଣିପାରୁଥିବେ କେମିତି କ'ଣ ହୁଏ। ଆମର ଏବେ ପୂଜାପୂଜି ସବୁ ଜୋରସୋରରେ ଚାଲିଛି। ସମସ୍ତେ ଆସିକି ଠିଆ ହେଇଛନ୍ତି। ଏବେ ବାଲୁଙ୍କା ଦିଆହେଉଛି, ମାନେ ଦୁଇ ହାତରେ ସାତ ଥର ବାଲି ଦିଆ ହୁଏ। ଦେଉଛନ୍ତି ସବୁ ପିଲାମାନେ ବାଲି। ଦେଖନ୍ତୁ କେମିତି ଦେଉଛନ୍ତି। ପୂଜା ସରିଲା। ଏସବୁ ବାହା ସେପଟୁ ଆସିଛନ୍ତି ଅଲଗା ଗାଁରୁ। ଏବେ ଆମର ପୂଜା ସରିଲା। ଆମେ ଏବେ ଯାଉଛୁ ଘରକୁ। ବାଟରେ ମୁଁ ଘରକୁ ଯାଇକି ଆପଣମାନଙ୍କୁ ନିହାତି ଏଣ୍ଡ କରିବି ମୋ ଭିଡ଼ିଓ। ଏ ଦିଶା, ଲକି ଦୁଇଟା କୁରକୁରି ପାଇଗଲେ ତ ସେ ପୁରା ଡେଇଁଲେ। ଏତେ ଖରା ହେଉଛି, କିନ୍ତୁ ଅନୁକୁ ବହୁତ ବର୍ଷା, ସେଥିପାଇଁ ଅନୁ ଛତା ମାରିଛି। ଆଉ ସମସ୍ତେ ବି ଛତା ମାରିଛନ୍ତି ସେଇ। ଏବେ ସମସ୍ତେ ଘରକୁ ଯାଉଛୁ। ଏବେ ଆମେ ଆମ ଗାଁରେ ପହଞ୍ଚିଗଲୁ। କି ଖରା! ସାଙ୍ଗମାନେ, ସତରେ ସଣ୍ଡେ ଦିନ ବହୁତ ଖରା ହେଉଥିଲା। ଏ ହେଉଛନ୍ତି ମୋ ସାନ ଭାଉଜ ଆଉ ଲିସା। ଏଠି ଥାର୍ଡ଼ ଖୁଦୁରୁକୁଣୀ ଓଷା ଦିନ ବ୍ରତ ତିଆରି ହୋଇକି ହାତରେ ପିନ୍ଧନ୍ତି। ହେଇ ଭାଉଜ ମୋ ହାତରେ ପିନ୍ଧେଇ ଦେଉଛନ୍ତି, ଯାହାକି ମୋ ବ୍ରତ ରେଡ଼ି ହେଇଗଲା। ଆସନ୍ତୁ ଦେଖିବା ମୋ ସାଙ୍ଗମାନେ କେମିତିକା ମାଳ ଗୁନ୍ଥୁଛନ୍ତି ମା ମଙ୍ଗଳାଙ୍କ ପାଇଁକା। ଆସନ୍ତୁ। ପୂଜାପୂଜି ସାରି ଘରକୁ ଆସିକି ମାଳ ଗୁନ୍ଥାଗୁନ୍ଥି କଲୁ ମା ମଙ୍ଗଳାଙ୍କ ପାଇଁକା। ଏତେ ସାରା ଫୁଲ କାଲି ରାତିରୁ ଆମେ କୋଣାର୍କ ମନ୍ଦିର ଯାଇକି ଆଣିକି ଆସିଥିଲୁ। ସମସ୍ତେ ମିଶିକି ମାଳ କଲୁ। ମାଳ କରିସାରିଲା ପରେ ପୂଜା କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ସାଙ୍ଗମାନେ, ଆମର ମା ମଙ୍ଗଳାଙ୍କ ପୂଜା ଇଭିନିଂରେ ଷ୍ଟାର୍ଟ ହେଲା। ଯେଉଁମାନେ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ମା ମଙ୍ଗଳା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁ। ଦେଖନ୍ତୁ, ଆମେ ସବୁ ପ୍ରିପାରେସନ୍ ଚାଲିଛି ଏବେ। ଏଠି ସମସ୍ତେ ବସିଛନ୍ତି। ସକଳ ସନ୍ନିଧେ ଅନେକ ଦୀପାବଳି ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ କାଳିକା। ମାନେ ତ ଆମ ପୂଜାପୂଜି ହିଁ ଏମିତି ଥିଲା। ମୁଁ ଆପଣଙ୍କୁ ଏଇଟା ସେୟାର କଲି। ତ ଆପଣଙ୍କୁ ମୋ ପୂଜାପୂଜି, ମୋ ଫ୍ରେଣ୍ଡସ୍ ମାନଙ୍କ ମସ୍ତି, ରାତିରେ ଯାଇକି ଫୁଲ ତୋଳା ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଖୁବ୍ ଶୀଘ୍ର ଏନ୍ଜୟ ବି କରିପାରିବେ। ଆଉ ମୁଁ ଆ ପୂର୍ବରୁ ଗୋଟେ ପୁରୁଣା ଖୁଦୁରୁକୁଣୀ ଭିଡ଼ିଓ ଛାଡ଼ିଥିଲି, ସେଟା ଏତେ କ୍ଲିଅର୍ ଆସିନଥିଲା, ସେଥିପାଇଁ ଆଉ ଗୋଟେ ମୁଁ ବନେଇଲି। ତ ଆପଣମାନେ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ସେ ଭିଡ଼ିଓଟାକୁ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ମୁଁ ରହୁଛି। Bye bye, take care.